ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome ଆଉ welcome back to my another mini vlog। ତ ସାଙ୍ଗମାନେ, ଏଇ ଭ୍ଲଗ୍ଟା କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଏଇଟା ଆକ୍ଚୁଆଲି ଗୋଟେ ରେସିପି ଭ୍ଲଗ୍ଟା। ତ ଏଇଟା ଆମେ ଗୋଟେ କରିବା କଡ଼େଇ ପିଠା ହେଲା ବା ପୋଡ଼ ପିଠା ବା ଦୁଇ ଥାକିଆ ପୁର ଦିଆ ପୋଡ଼ ପିଠା ହେଲା, ଯାହା ବି ଭାବିପାରିବେ। ତ ଆପଣମାନେ ଗୋଟେ ଥାକରେ ପୁର ଦେଇକି ଖାଇଥିବେ, ନଡ଼ିଆ ପୁର ଦେଇକି ପିଠା ଖାଇଥିବେ। ତ ଏଇଟା ଆକ୍ଚୁଆଲି ଦୁଇ ଥାକିଆ ପୁର ଦିଆ ପିଠାଟା ହେଲା। ତ ମୋ ମା ତିଆରି କରୁଛି। ଏଇଟା ହେଲା ମୋ ମାଆର ରେସିପି। ତ ଯେମିତି ବିରିୟାନୀ ଆମର ଦମ୍ ଦିଆଯାଏ, ତ ଲେୟର୍ ଲେୟର୍ କରିକି, ସେମିତି ଏଇଟାରେ ବି ଆମର ମୁଁ ଆଉ ଗୋଟେ ଲେୟର୍ ମୁଁ ଆଉ କହୁଥିଲି ଦେବା ପାଇଁ, ସେ ନାହିଁ କଲା, କହିଲା ହେବନି, ଭଲ ହେବନି। ଆଉ ତ ଆଉ ଥରେ କେବେ ଯଦି ସମ୍ଭବ ହେଲା, ତାହେଲେ ମୁଁ କରିକି ଦେଖେଇବି ଆପଣମାନଙ୍କୁ। ଆଉ ତ ସେ ଫାଷ୍ଟ କଡ଼େଇ ବସେଇଦେଲା, ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲା। ତା ଦେହରେ ତେଲ ଦେଇଦେଲା। କଡ଼େଇ ଗରମ ହେବା ପରେ ତେଲ ଦେଇଦେଲା। ତେଲ ତାତୁ ଆଇଦର ନ ତାତୁ ଚଳିବ ହେଲା। ତ ତା ଦେହରେ ଏଠୁ ପିଠଉ ଦେଇଦେଲା। ତ ବିରି ଚାଉଳ ପିଠଉ ତ ତାକୁ ବାଟିକି ରଖା ହେଇଥିଲା, ସେଥିରେ ବି ଲୁଣ ଗୋଳେଇ ଦିଆହେଇଥିଲା, ତ ତାକୁ ଦେଇ ଦିଆହେଲା। ତାପରେ ତ ନଡ଼ିଆ ପୁର କରିକି ଥୁଆ ହେଇଥିଲା। ତ ଫାଷ୍ଟ ଗୋଟେ ଲେୟର୍ର ପିଠଉ ଦେଇଦେଲା, ତାପରେ ନଡ଼ିଆ ପୁର ଦେଇଦେଲା, ତାପରେ ଆଉ ଗୋଟେ ଲେୟର୍ର ପିଠଉ ଦେଇ ଦେଉଛି ଏଠି। ତ ଆଉ ଗୋଟେ ଲେୟର୍ର ପିଠଉ ବି ଦେଇଦେଲା, ତାପରେ ସେଠୁ ପୁଣି ନଡ଼ିଆ ପୁର ଦେଇଦେଲା। ତ ତା ୟାପରେ ପୁଣି ଆଉ ଥରେ ଗୋଟେ ପିଠଉର ଲେୟର୍ ଦେଇଦେବ, ତାପରେ ତାକୁ ଢାଙ୍କିଦେବ ସିମ୍ରେ। ତ ଦେଖ, ଏଇ ଟାଇପ୍ର ଏଇଟା ହେଉଛି ଦୁଇ ଥାକିଆ ପୁର ଦିଆ ପୋଡ଼ ପିଠା। ଓକେ, ତ ଏଠି ସେ ଦେଇଦେଲା, ତା ଉପରେ ଆଉ ଗୋଟେ ଲେୟର୍ ଦେଇଦେଲା ପିଠଉ, ତାପରେ ଆକୁ ଢାଙ୍କିଦେବ। ତ ଚାଲନ୍ତୁ ଶୁଣିବା ମୋ ମା କ'ଣ କହୁଛି ବା କେତେ ମିନିଟ୍ ଏଟାକୁ ରଖିବ। ଆଉ ଚାଲ, ମୋ ମା କ'ଣ ଆଲୋ ମା, ପିଠାଟା କେତେ ଲାଖେ ବହିବ ଏଇନେ କେତେ? ସିଝିବା ଯାକେ ବସିଥିବ, ଆଉ ସିଝିବା ଯାକେ ବସିଥିବ। ହଉ, ସିଝିଲେ ଆମେ ପୁଣି ଦେଖେଇବୁ। ଆଉ ତ ସିମିରେ ବଇଛି, ଏତିକି ଜମା ଆଞ୍ଚରେ ବଇଛି। ଯେତେବେଳେ ସିଝି ସାରିବ, ଆମେ ଲାଉଟେଇଲେ ଦେଖେଇବୁ। ଆଉ ହେଲେ ତ ମୋ ମା କ'ଣ କହିଲା, ତାପରେ ତାକୁ ସିମ୍ରେ ଛାଡ଼ିଦେଲୁ। ତଳ ପାଖଟା ସେ ସିଝିଗଲା। ତ ତାକୁ ମୋ ମା ଲଉଟେଇ ଦେଇଥିଲା ଅଲରେଡ଼ି, ତ ମୁଁ ଆଉ ଭିଡ଼ିଓ କରିନି। ତ ସେ ଲଉଟେଇ ଦେଇଥିଲା। ଲଉଟେଇକି ତା ଉପରେ ତେଲ ଦେଇଦେଲା। ତେଲ ଦେଇକି ପୁଣି ତାକୁ ଛାଡ଼ିଦେବ, ତା ତଳ ପଟଟା ସିଝିବା ଯାଏ। ଆଉ ତାକୁ ଛାଡ଼ିଦେବ। ତ ଏଠି ଛାଡ଼ିଦେଲା, ସେ ସିଝିଗଲା ପିଠା। ତ ଫାଇନାଲି ଆମର ପିଠା କମ୍ପ୍ଲିଟ୍ ହେଇଗଲା, ପିଠା ବି ରେଡ଼ି ହେଇଗଲା। ତ ୟାକୁ ନେଇକି ଟିକେ ଟେଷ୍ଟ କରିବା। ତ ମୁଁ ହିଁ ଟେଷ୍ଟ କରି, ପୁରା ଗରମ ଅଛି, ମୁଁ ଏବେ ହିଁ କଡ଼େଇରୁ ବାହାର କଲି। ଆଉ ହଁ, ପିଠାଟା ବହୁତ ଟେଷ୍ଟି ଲାଗୁଥିଲା। ଆଉ ହଁ, ଏଇ ଟାଇପ୍ର ହିଁ ପିଠା ବନେଇକି ଖାଆନ୍ତୁ। ଏଇ ଏମିତି ଦୁଇ ଥାକିଆ ପୁର ଦିଆ ପୋଡ଼ ପିଠା ବନେଇ ଖାଆନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଆଜି ପାଇଁ ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ଅଦ୍ଭୁତ ରେସିପିରେ। ବାଏ।